ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ଦିଦିର ବ୍ଲଗ୍କୁ। ମୁଁ ହେଉଛି ଗୁଡଲି। ଏଇ ମୋ ଦିଦିର ଆଜି ଏଙ୍ଗେଜମେଣ୍ଟ ଥିଲା। ସୋ ଏଇ ଭିଡ଼ିଓଟା ଏଙ୍ଗେଜମେଣ୍ଟ ଉପରେ ହେଇଛି। ଏଇ ଭିଡ଼ିଓଟା ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ ଭିଡ଼ିଓଟା ପ୍ଲିଜ୍ ମୁଁ କହୁଛି କି ଆପଣ ଏଇଟା ସ୍କିପ୍ କରିବେନି। ହେଲା, ଚାଲନ୍ତୁ ଦେଖିବା। Let's go. ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣଙ୍କୁ ଇଣ୍ଟ୍ରୋଟା ପସନ୍ଦ ଆସିଥିବ। ଆକ୍ଚୁଆଲି ମୋ ସାନ ଭଉଣୀ ଆଜି କହିଲା, ମୁଁ ତୋ ଭିଡ଼ିଓରେ ଇଣ୍ଟ୍ରୋ କରିବି ଦିଦି, ତ ସେଥିପାଇଁ ସିଏ କରିଥିଲା। ତ ଆଜି ଆକ୍ଚୁଆଲି ହେଉଛି ମୋର ପୁଅ ଘର ବାଲା ମୋତେ ଦେଖିବା ପାଇଁ ଆସୁଛନ୍ତି ମ୍ୟାରେଜ୍ ପାଇଁ। ତ ସେଇ ରିଗାର୍ଡ଼ିଂ ଆଜି ଏଇ ଟୋଟାଲ୍ ଭିଡ଼ିଓଟା ସେଇ ରିଗାର୍ଡ଼ିଂ ହିଁ ରହୁଛି। ତ ଏଇ ଦିନଟା ସମସ୍ତଙ୍କ ଲାଇଫ୍ରେ ବହୁତ ବଡ଼ ଦିନ। ତ ମୁଁ ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ମୋ ସହିତ ରହିବ, ସବୁକିଛି ଯେମିତି ଠିକ୍ଠାକ୍ ହେଇଯିବ। ତ ଚାଲନ୍ତୁ ଦେଖିବା ଏପଟେ କ'ଣ ଚାଲିଛି। ଏପଟେ ମାଇଁ ତାଙ୍କର ବସିକି ମଟର ତରକାରୀ ପାଇଁ ପ୍ରିପାରେସନ୍ କରିଥାନ୍ତି। ଆକ୍ଚୁଆଲି ସକାଳ ବ୍ରେକଫାଷ୍ଟ ପାଇଁ ମଟର ତରକାରୀ ଆଉ ପୁରୀର ବ୍ୟବସ୍ଥା ହେଇଥିଲା, ତ ସେଥିପାଇଁ। ଆଉ ଏପଟେ ମାମା ତାଙ୍କର ବସିକି ଅଟା ଦଳୁଥାନ୍ତି। ଅଟା ଦଳିକି ପୁରୀ ଫୁରୀ କରିବା ପାଇଁ ବ୍ୟବସ୍ଥା କରୁଥାନ୍ତି। ଆଉ ଦି ମାଉସୀ ମୋର, ସେ ତାଙ୍କର ତାଙ୍କ କାମରେ ବ୍ୟସ୍ତ। ତ ମାମାକୁ ଟିକେ କହିବା ହାଇ କହିବା ପାଇଁ। ମାମା, ହାଇ କୁହ। ହାଇ କହ, ହା ହାଇ କହ ମା, ହାଇ କହ। ତ ଏଇଠି ମାଉସୀ ତାଙ୍କର ନେଇକି ଚାଲିଲେ ରୋଷେଇଙ୍କ ପାଇଁ ଖାଇବା। ତ ସେଇ ହିସାବରେ ମିଠା ପିଠା କାଢ଼ିକି ସେ ତାଙ୍କର ସବୁ ରେଡ଼ି କରିକି ନେଇକି ଚାଲିଲେ ତାଙ୍କ ପାଖକୁ। ତ ଆମେ ଏବେ ଚାଲନ୍ତୁ ଦେଖିବା ଆମ ଡେକୋରେସନ୍ ପାର୍ଟ କେମିତି କ'ଣ ହେଇଛି। ଏଠି ସେମାନେ ବସିବା ପାଇଁ ଡେକୋରେସନ୍ କେମିତି କ'ଣ ହେଇଛି ଦେଖିକି କହିବେ। ଆହୁରି ଏଇଠି ଟେବୁଲ୍ ଫେବୁଲ୍ ଏଇଠି ପଡ଼ିବାର ବ୍ୟବସ୍ଥା ହେବ, ପାଣି ଫାଣି ରହିବ। କିଛି ହେଇନି ଏପର୍ଯ୍ୟନ୍ତ। ଏଠି ରୋଷେଇ ଅଧା ଅଧି ହେଇଗଲାଣି ଅଲମୋଷ୍ଟ ଆଣ୍ଡ ସବୁ କିଛିଟା ଖାଇବା ଅଲରେଡ଼ି ପ୍ରିପାରେସନ୍ ହେଇଯାଇଥିଲା। ଏଠି ମୋ ପିଇସା ବି ହେଲ୍ପ କରିଥାନ୍ତି ରୋଷେଇଆଙ୍କୁ। ତ ଏବେ ଚାଲନ୍ତୁ ଆମେ ରେଡ଼ି ହେଇଯିବା, କାହିଁକିନା ପୁଅ ଘର ବାଲା ବହୁତ ପାଖାପାଖି ଆସିଗଲେଣି। ତ ମୁଁ ଚାଲିଲି ରେଡ଼ି ହେବା ପାଇଁ। ତ ଏଇଠି ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ରେଡ଼ି ହେଉଛି। ତ ଏଠି ଅଲମୋଷ୍ଟ ମୁଁ ରେଡ଼ି ହେଇଗଲିଣି। ତ ଏଠି ମୋ ପିଇସି ଝିଅ ସବୁ ବସିକି ତାଙ୍କ ଡିସ୍କସନ୍ ପକେଇଥାନ୍ତି, ମଜାମସ୍ତି ଚଲେଇଥାନ୍ତି। ଏପଟେ ମୁଁ ପୁରା ଡରିକି ଛାତି ମୋର ଧକ ଧକ ହେଉଥାଏ। ତ ଯେତିକି ଯାହା ଅଛି, ଫେସ୍ରେ ତ ଏକ୍ସପ୍ରେସନ୍ ଆଣି ହେବନି, ତ ସେଥିପାଇଁ ଏମିତି ହସି ହସିକି ତାଙ୍କ ସହିତ କଥା ହେଉଥିଲି। ତାପରେ ପୁଅ ଘର ବାଲା ସବୁ ଆସିକି ପହଞ୍ଚି ଯାଇଥିଲେ। ଏଠି ସମସ୍ତେ ବସିକି ଗୁରୁଜନମାନେ ସବୁ ଡିସ୍କସନ୍ ତାଙ୍କର ପଡ଼ିଥାଏ, ମ୍ୟାରେଜ୍ କେବେ କ'ଣ ହେବ କ'ଣ ନାହିଁ ସେସବୁ ରିଗାର୍ଡ଼ିଂ। ତ ମ୍ୟାରେଜ୍ ସେଇ ସବୁ ରିଗାର୍ଡ଼ିଂ ଡିସ୍କସନ୍ ସରିଲା ପରେ ସେମାନେ ଯାଇଥିଲେ ଖାଇବା ପାଇଁ। ଆକ୍ଚୁଆଲି ମଝିରେ ମୋତେ ଡାକିଥିଲେ ଦେଖିବା ପାଇଁ, ତ ସେ ରିଗାର୍ଡ଼ିଂ ଭିଡ଼ିଓ କେହି କରିନଥିଲେ। ମୋ ପାଖରେ କିଛି ଭିଡ଼ିଓ ନଥିଲା। କିଛିଟା ଫଟୋ ଅଛି, ମୁଁ ଲାଷ୍ଟରେ ଆଡ଼୍ କରିଦେବି, ତ ଆପଣମାନେ ଦେଖିବେ। ତ ଠାକୁରଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ହେଇଯାଇଥିଲା। ଠିକ୍, ସମସ୍ତେ ବି ବହୁତ ଖୁସି ଥିଲେ ଆଉ ସମସ୍ତଙ୍କ ଆଖିରେ ବି ଲୁହ ବି ଥିଲା। ତ ସେ ରିଗାର୍ଡ଼ିଂ କିଛି କହିହେବନି, କାହିଁକିନା ସମସ୍ତେ ଅଲମୋଷ୍ଟ ଫିଲ୍ କରିପାରୁଥିବେ ପେନ୍, ଯେଉଁମାନେ ବି ମ୍ୟାରେଜ୍ କରିସାରିଛନ୍ତି ଆଣ୍ଡ ଯେଉଁମାନେ ବି ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ଓକେ, ବେଶୀ ଇମୋସନାଲ୍ ହେବନି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଆଣ୍ଡ ଆଶୀର୍ବାଦ ମୋ ଭିଡ଼ିଓରେ ଆପଣ ଲାଇକ୍ ଆଣ୍ଡ କମେଣ୍ଟରେ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।